ଆଗରୁ ମୋ ବୟଫ୍ରେଣ୍ଡ ସହିତ ରାତିରେ କେତେ ଗପୁଥିଲି, ହେଲେ ଏମିତି ରିମୋଟ ଚିପି ସୂର୍ଯ୍ୟଙ୍କୁ ଡାକିବାର କାମର ଫୁର୍ସତ ମିଳେ ସିନା। ଓଫୋ, ଏ ସୂର୍ଯ୍ୟଦେବ ଆସିଗଲେ ଏବେ ଆଉ ଜମା ଶୋଇ ଦେବେନି। ଉଃ, ଉଠ ଚିନ୍ତାମଣି, ଆଜି କାହାକୁ ନିଜ ଚିନ୍ତାରେ ପକେଇବୁ ଖୋଜ। ଇଏ କଣ? ଇଏ ବୋଉ, ମୋ ଜିନିଷ ସବୁ କିଆଡ଼େ ଗଲା ଏ? ହଇରେ ହୁଣ୍ଡା, ତୋ ଭାଇ ମିଣ୍ଟୁ କହିଲା ତୁ କ'ଣ ତା ପଢ଼ା ଚେୟାରରେ କଣ୍ଟା ପକେଇଥିଲୁ, ତା ପିଚା ଫାଟିଗଲା, ଆଉ ତା ଖଟରେ ଗୋବର ପକେଇ ଦେଇଥିଲୁ ଯେ ଚୁଚୁନ୍ଦରା ଭଳିଆ ସେ ଗନ୍ଧଉଥିଲା। ତୋର ଦଣ୍ଡ ହେଲା ଆଜି ଦିନ ସାରା ଏ ଫାଙ୍କା ଘରେ ବନ୍ଦ ହେଇକି ରହିବୁ। ଏ ମୋ ବୋପାକୁ, ମୁଁ ସାନ ସହ କ'ଣ କଲି ଦେଖାଗଲା, ଆଉ ସାନ ମୋ ସହ କ'ଣ କଲା ଦେଖାଗଲାନି। ଆରେ, ଆମ କ୍ଲାସର ଚମେରିକୁ ଲାଇନ୍ ମାରିବା କଥା ସେ ମାଷ୍ଟରକୁ କହିଦେଲା, ତାରି ରିଭେଞ୍ଜ ନେଉଥିଲି ମୁଁ। ସବୁ ସାନ ପଟିଆ। ୟେସ୍, ମୋ ମ୍ୟୁଜିକ୍ ବକ୍ସ ମୋ ପଟେ ଅଛି ରେ। ମିଣ୍ଟୁ ଗୋବର ଖିଆ କମ୍ପ୍ଲେନ୍ ମୋର କଲା, ତାଠୁ ରିଭେଞ୍ଜ ନେବାକୁ ଚିଣ୍ଟୁ ମହାରାଜା ଆସିଲା। ଜେଲରେ ବନ୍ଦ କରିବି, ପିଛକୁ ତାର ମାଡ଼ ମାରି ଓଲଟା ତାକୁ ଲଟକେଇବି, ଜଙ୍ଗଲକୁ ନେଇ ତାକୁ କୁମ୍ଭୀର ପାଟିରେ ପକେଇବି, ଅଧିକ ସିଆଣିଆ ହେଲେ ରକେଟରେ ଥୋଇ ତାକୁ ମଙ୍ଗଳ ଗ୍ରହକୁ ପଠେଇବି, ଆଉ ପୁଣି ଯଦି ରଙ୍ଗ ଦେଖେଇବ ତା ଗାଣ୍ଡିରେ ନିଆଁ ଲଗେଇଦେବି। ମୋ ମୁଣ୍ଡ ଗରମ ହେଇଗଲାଣି ସେ ମିଣ୍ଟୁ ହୋଗରା ଯୋଗୁଁ। ଏତେ ପ୍ଲାନ୍ କରିଲି, ହେଲେ କିଛି ଗୋଟେ ମସଲାଦାର ରିଭେଞ୍ଜ ନେବାକୁ ପଡ଼ିବ। ହେଲେ କ'ଣ? ବଢ଼ିଆ ଆଇଡ଼ିଆ ପଶିଲା ଏ ଭେଜାରେ ମୋର। ମୋ ବାପ ଖାଲି ମତେ ଏଠୁ ଖୋଲୁ। ନମସ୍କାର ଭାଇ ଭଉଣୀ ଆଉ ମୋ ହଗୁରା ମାନେ। ହଣ୍ଟେଡ୍ ହାଉସରୁ ଭୂତମାନେ ପିକନିକ୍ କରିବାକୁ ଆମ ସହରକୁ ପଳେଇ ଆଇଛନ୍ତି। ସହର ସାରା ହଗୁରା ଭୂତମାନଙ୍କ ଆତଙ୍କ ଲାଗି ରହିଛି ଓ ସମସ୍ତେ ଭୟଭୀତ ହୋଇ ଅଛନ୍ତି। ଶୁଣନ୍ତୁ ଏହି ଅଡିଓଟିକୁ। ଭୂତ। Please, ଆମକୁ ଛାଡ଼ିଦିଅ, ଖାଇଯିବି। ଆମକୁ ଖାଇଯିବି ଖାଅନି। ସମସ୍ତଙ୍କୁ। କୁହ, ମୁଁ କାହାକୁ ଆଗ ଚଟଣିରେ ଲଗେଇ ଖାଇବି? ଆମକୁ ଛାଡ଼ିଦିଅ। ଯଦି ଆପଣମାନେ ବି ଖାଇବା ବିକଳିଆ ଭୂତଙ୍କଠୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଜ କାଙ୍ଗାଳିଆ ମୁଖମଣ୍ଡଳରେ ଓ ନିଜ ଘରେ ନେଳିଆ ରଙ୍ଗ ଭରି ଦିଅନ୍ତୁ। ଭୂତମାନେ ଡରିକି ମୁତି ପକେଇବ, ଛାଡ଼ି ଛୁଟି ହେଇ ପଳେଇବେ। କ'ଣ ଇଏ? ମିଣ୍ଟୁ ଫସିଲା। ଆସିବ ମଜା। ହଇରେ ମିଣ୍ଟୁ, ତୁ ଏ କାରନାମା ସବୁ କରୁଛୁ କାହିଁକି? ଏଟା ଆମେ କରିଛୁ। ଚାଲ ଚାଲ, ଅଙ୍କଲକୁ ବଞ୍ଚେଇବା। ଚାଲ, କଲର ଲବଣ ସୁଗାଳ କରିଦବା। ଛାଡ଼, ଛତର ଗିଆ।